ନା ଆଜି ବେପାର ଭଲ ଭଳିଆ ଲାଗୁନି ଆଉ। ଆରେ କ'ଣ ବର୍ଷା ଲୋ ଆଇଲିଣି ଆସ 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 ସମସ୍ତଙ୍କୁ ଦେବି, ମୋର ବର୍ଷାରେ କିଛି ଅସୁବିଧା ନାହିଁ, ମୋ ଦୋକାନରେ ସବୁ ଓହୋ ଅଛି। ଭାଇନା ଚା ଭାଇ ଗୋଟେ ଦେଲ ଦେବେ। ଦେଲ ଚା ଗୋଟେ ଦେଲ। କି ବର୍ଷାରେ ପୁରା ଭିଜିଗଲି ମୁଁ। ନିଅ ନିଅ ନିଅ। ହଁ ଆରେ ଆରେ କାହାକୁ ଦେବି ଚା? ଭାଇ ତମେ ନିଅ। ନାଇଁ ଆପଣ ନିଅନ୍ତୁ। ଆରେ ନିଅ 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 ଆରେ ନାଇଁ ନାଇଁ ଆପଣ ନିଅନ୍ତୁ। ଆରେ ନଉନ ଭାଇ ନିଅ ନିଅ ତମେ ନିଅ। ନାଇଁ ଆପଣ ନିଅନ୍ତୁ। ଆରେ ଆରେ ନିଅ ନାଇଁ ନାଇଁ ନିଅ ନିଅ। ନିଅନ୍ତୁ ଆପଣ। ଏ ଛାଡ଼ ଆରେ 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 हेलो हाय नमस्कार मु आपणकर प्रिय आरजे पंकज। तो भुवनेश्वर रे जोरसोर रे वर्षा पाणीपाग सूचना खबर मिली कि आउ दी ताए वर्षा लागी रहिबो। तो ए ठंडा ठंडा वर्षा पागरे चलंतु मु आपणको एक गरमा गरम लव स्टोरी सुनेबी। ओहो भाई रेडियो रे कोन लव स्टोरी शुणुछ जे? ଆଉ ମୁଁ ତୁମକୁ ମୋ ଲଭ୍ ଷ୍ଟୋରି ଶୁଣଉଛି, ଶୁଣିବ ତ? ଶୁଣିଆ ଶୁଣିଆ ଆଗ ଚା ଟିକେ ପିଅ। ଗରମ ଚାହା ଟିକେ ପିଅ, ଆଉ ସମସ୍ତେ ଗୋଟେ ଗୋଟେ ପ୍ରେମ କାହାଣୀ କୁହ। na na